ଆସିଲା ବନ୍ୟା ଜଳ। ସହର ପରେ ଏବେ ଗ୍ରାମାଞ୍ଚଳରେ ପଶିଲା ବନ୍ୟା ଜଳ। ଗତ 2 ଓ 3 ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଗ୍ରାମ ପଞ୍ଚାୟତ ପାଟୁଳି ଗ୍ରାମ ନିକଟସ୍ଥ କାଂସବାଂଶ ନଦୀରେ ବନ୍ୟା ଜଳ ଆସିବା ଫଳରେ ଜାମୁଝାଡ଼ି ବଣା ପ୍ରଧାନମନ୍ତ୍ରୀ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅଞ୍ଚଳବାସୀଙ୍କ ଚାଷ ଜମି ନଷ୍ଟ ହେବା ସହିତ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଛି।